হেল্ল' ফ্ৰেণ্ডছ ৱেলকম টু হাষ্টাগ ষ্টডি ৱিথ মি ফ্ৰেণ্ডছ আজিৰ মোৰ এই ভিডিঅ'ৰে অ' টি ইটি এগাম পেপৰ ৱান এণ্ড টু পাই ইছৰ পলিটিকা সাইন্স চেকচন ৰ ফ'ৰ্টি ফাইভ ম'ৰ চিলেক্টিভ কোৱশ্চিন আনচৰৰ গোটেই ছিৰিজ আনি কোৱশ্চিন আনচৰ আপোনাৰ এগজাম পইণ্ট অফ ভিউৰ ম'ষ্ট মোষ্ট ইম্পৰ্টেণ্ট চ' প্লিজ এই ভিডিঅ'টি এণ্ড যায় দেখন্তু আপোনাৰ এগজামে বহুত হেল্পফুল হ'ব চ' ফ্ৰেণ্ডছ ষ্টাৰ্ট কৰিব আগুৰু কৈ নেওচি ଆପଣ ଫାଷ୍ଟ ଏହି କୋଶ୍ଚିନ୍ ଆନ୍ସର୍ ନିଜେ କରିବାକୁ ଟ୍ରାଏ କରନ୍ତୁ ତାର ଆନ୍ସର୍ କ'ଣ ହେବ ନିଜେ ଭାବନ୍ତୁ ଦେଖନ୍ତୁ ଫୋର୍ଟି ଫାଇଭ୍ କୋଶ୍ଚିନ୍ ଭିତରୁ ଆପଣଙ୍କ ସ୍କୋର୍ କେତେ ଆସୁଛି ଫୋର୍ଟି ଫାଇଭରୁ କେତେ ଆସୁଛି ନିଜକୁ ନିଜେ ଇଭାଲ୍ୟୁଟ୍ କରନ୍ତୁ ସୋ ଫ୍ରେଣ୍ଡ ଷ୍ଟାର୍ଟ କରିବା ଫାଷ୍ଟ କ୍ୱଶ୍ଚିନ୍ ହେଉଛି ଭାରତର ସମ୍ବିଧାନର କେତେ ତମ ସଂଶୋଧନ ଆଇନରେ ଭାରତ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି କ'ଣ ବଜାରଛି ସମ୍ବିଧାନ କେତେତମ ସଂଶୋଧନରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି ଏ ହେଉଛି ଏକଚାଳିଶ ବି ହେଉଛି ବୟାଳିଶ ସି ହେଉଛି ତେୟାଳିଶ ଦୁଇ ହେଉଛି ଚଉରାଳିଶ ତ ଆନ୍ସର କ'ଣ ଭାବିନିଅନ୍ତୁ ଆନ୍ସର୍ କ'ଣ ହେବ କହି ନେଉଛି ବି ହେବ ରାଇଟ୍ ଆନ୍ସର ବୟାଳିଶତମ ସମ୍ବିଧାନ ସଂଶୋଧନରେ ନେକ୍ସଟ୍ ହେଉଛି ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି କ'ଣ ପଚାରୁଛି ଭାରତର ନିର୍ବାଚନ

ତ କରେକ୍ଟ ଆନ୍ସର କ'ଣ ହେବ ଛଅ ବର୍ଷ ବି ହେବ କରେକ୍ଟ ଆନ୍ସର ନେକ୍ସଟ ହେଉଛି ସଂସଦର ଅଧିବେଶନକୁ ରାଷ୍ଟ୍ରପତି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ରଖିବାକୁ କ'ଣ କୁହାଯାଏ ଏ ହେଉଛି ଅର୍ଡ଼ିନାନ୍ସ ବି ହେଉଛି ଶୂନ୍ୟକାଳ ସି ହେଉଛି ପ୍ରୋରକ୍ ବି ହେଉଛି କୋରମ୍ ତ କ'ଣ କୁହନ୍ତି ତାକୁ ପ୍ରୋରୋକ ସି ହେବ ରାଇଟ୍ ଆନ୍ସର ଗୋଟେ ଅଧିବେଶନରୁ ଆଉ ଗୋଟେ ଅଧିବେଶନକୁ ମୁଲତବୀ ରଖିବାକୁ ନେକ୍ସଟ୍ ହେଉଛି ଭାରତ ସ୍ଵାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ଏ ହେଉଛି ଡକ୍ଟର ଏ ପି ଜେ ଅବଦୁଲ କଲାମ ବି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍ ସି ହେଉଛି ଡକ୍ଟର ଜାକିର୍ ହୁସେନ ଡି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସବୁଠୁ ଇଜି କୋଶ୍ଚିନ୍ ତ ରାଇଟ୍ ଆନ୍ସର କ'ଣ ହେବ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ ନେକ୍ସଟ ହେଉଛି ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା पार्लियामेन्ट बा संसद द्वारा करा जाई पारिबो अप्सन हो जी 368 भयो जी 356 सियो जी 352 डियो जी 343 46 राइट आन्सर कोन हबो राइट आन्सर भामिनयंतु राइट आन्सर हबो ए 368 नेक्स्ट क्वेशन हो जी निम्न अदालत केउ स्तर रे रही जे

ନିମ୍ନ ସ୍ତରରେ ଜିଲ୍ଲା ସ୍ତରରେ ଅଛି ତ ରାଇଟ୍ ଆନ୍ସର କ'ଣ ହେବ ସି ହେବ ରାଇଟ୍ ଆନ୍ସର ନେକ୍ସଟ୍ ହେଉଛି ଆମ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କେବେ ଗଠନ ହୋଇଥିଲା ଅପସନ୍ ହେଉଛି ଉଣେଇଶହ ସତଚାଳିଶ ଅଗଷ୍ଟ ପନ୍ଦର ତାରିଖ ବି ହେଉଛି ଉଣେଇଶହ ପଚାଶ ଜାନୁଆରୀ ଛବିଶ ତାରିଖ ସି ହେଉଛି ଉଣେଇଶହ ଏକାବନ ମଇ ଷୋହଳ ତାରିଖ ଡି ହେଉଛି ଉଣେଇଶହ ତେପନ ଜୁଲାଇ ଛବିଶ ତାରିଖ ତ ରାଇଟ୍ ଆନ୍ସର କ'ଣ ହେବ उचास जानुवरी छब्बिस तारिख दिन कोर्ट गठन दिला नेक्स्ट हौ बर्तमान आम सर्वोच्च न्यायालय सुप्रिमकोर्टेज विचारपति रहि अप्सन बी छब्बिस वि हौ पैँतिस हौ य पच्चिस हुन्छ पैँतिस नेक्सट हौ सिहो अठर डिहज बत्तिस

এটি অন্য গোটে কথা কু চি বর্তমানে পচারে চিফ জস্টিস জষ্টিস কত জন অুপ্রিমকোর্টরে সময় অনুসারে অলগা অলগা সংখ্যা রয়ে থাকে কেউ সময় পঁচিশ জন জষ্টিস থাকা পরে কেউ সময় ছবিশ জন কি তিরিশ জন রয়ে তো করে আপনার দেখা পড়ব প্রত বর্ষ কি জষ্টিস কত জন অরে মানে দুই হাজার টোয়েন্টি অনুসারে পঁয়ত্রিশ জন জষ্টিস অনেক নেক্স হোচি সর্বোচ্চ নয়ালয় বিচারপতি হওয়াপ্রাই জন ব্যক্তি কৌশি উচ্চ লা একাধিক উচ্চ লাগে কত বর্ষপায় বিচারপতি ভাবে কাজ করবে অপশন হচ্ছে দশ বর্ষ বি হচ্ছে আঠ বর্ষ সে হচ্ছে বর্ষ পাঁচ কেতে বর্ষ বিচারপতি ভাবে পাঁচ বর্ষ কাম করবে কোণী তো যদি এডভোকেট পচার ওকিল ভাবে কাম করবে কত বর্ষ ଦଶ ବର୍ଷ ଯଦି ଓକିଲ ଭାବେ କାମ କରିଥିବେ କୌଣସି ଉଚ୍ଚ ନ୍ୟାୟାଳୟରେ ତ ସିଏ ହାଇକୋର୍ଟରେ ଜଣେ ଜଷ୍ଟିସ୍ ହୋଇପାରିବେ ନେକ୍ସଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସର ଅବସର ଗ୍ରହଣ କରନ୍ତି ଅପସନ୍ ହେଉଛି ଷାଠିଏ ହେଉଛି ବାଷଠି ସିଏ ହେଉଛି ପଞ୍ଚଷଠି ଡି ହେଉଛି ସତଷଠି ତ ରାଇଟ୍ ଆନ୍ସର କ'ଣ ହେବ ପଞ୍ଚଷଠି ସୁପ୍ରିମକୋର୍ଟର ବିଚାରପତି ପଞ୍ଚଷଠି ବର୍ଷରେ ରିଟାୟାର୍ଡ଼ ହୁଅନ୍ତି ହାଇକୋର୍ଟର ଜଷ୍ଟିସ୍ ବାଷଠି ବର୍ଷରେ ରିଟାୟାର୍ଡ଼ ହୁଅନ୍ତି ଏ ଦୁଇଟାକୁ ମନେ ରଖନ୍ତୁ ନେକ୍ସଟ୍ ହେଉଛି ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ବା ଆଇନ ଗୁଡ଼ିକ କେଉଁଠାରେ ଗୃହୀତ ହେବା ପରେ ରାଷ୍ଟ୍ରପତି ସ୍ୱୀକୃତି ଲାଭ କରିଥାଏ ଅପସନ୍ ହେଉଛି ସଂସଦର ମିଳିତ ଅଧିବେଶନରେ ବି ହେଉଛି ସଂସଦର ଉଭୟ ଗୃହରେ ଅଲଗା ଅଲଗା ଭାବରେ ସିଏ ହେଉଛି ଲୋକସଭାରେ ଡି ହେଉଛି ରାଜ୍ୟସଭାରେ ତ କ'ଣ ସେ ବିଲ୍ଟି ସଂସଦର ଉଭୟ ଗୃହରେ ଅଲଗା ଅଲଗା ଭାବେ ପାସ୍ ହେବା ପରେ କ'ଣ ରାଷ୍ଟ୍ରପତିଙ୍କ ସିଗ୍ନେଚର ବା ସ୍ୱୀକୃତି ଲାଭ କରିଥାଏ ନେକ୍ସଟ ହେଉଛି କାହାର ମର୍ଜି ଅନୁସାରେ ମନ୍ତ୍ରିମଣ୍ଡଳ ଶାସନ ଦାୟିତ୍ୱରେ ରହନ୍ତି ଏ ହେଉଛି ରାଷ୍ଟ୍ରପତି ବି ହେଉଛି ଉପରାଷ୍ଟ୍ରପତି ସେ ହେଉଛି ଲୋକସଭା ଡି ହେଉଛି ରାଜ୍ୟସଭା ତ କାହା ମର୍ଜି ଅନୁସାରେ ଲୋକସଭାର ତ ରାଇଟ୍ ଆନ୍ସର କ'ଣ ହେବ ସି ହେବ ନେକ୍ସଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ପାଞ୍ଚ ଗୋଟିଏ ନ୍ୟାୟିକ ଆଦେଶ ବା ପରମାଦେଶ ଜରିଆରେ ନାଗରିକମାନଙ୍କର କେଉଁ ଅଧିକାର ସୁରକ୍ଷା ପ୍ରଦାନ କରିଥାନ୍ତି ଏ ହେଉଛି ମୌଳିକ ଅଧିକାର ବି ହେଉଛି ସମ୍ପତ୍ତିଗତ ଅଧିକାର ସିଏ ହେଉଛି ରାଜନୈତିକ ଅଧିକାର ସି ଡି ହେଉଛି ସାମାଜିକ ଅଧିକାର ତ କ'ଣ ଆମର ମୌଳିକ ଅଧିକାର ଯେତିକି ଆମକୁ ରାଇଟ୍ ମିଳିଛି ସମ୍ବିଧାନ ଦ୍ୱାରା ତାକୁ ରକ୍ଷା କରନ୍ତି ସୁରକ୍ଷା ପ୍ରଦାନ କରନ୍ତି ସୁପ୍ରିମକୋର୍ଟ ନେକ୍ସଟ୍ ହେଉଛି କାହାକୁ ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଏ ହେଉଛି ନିମ୍ନ ଅଦାଲତ ବି ହେଉଛି ଉଚ୍ଚ ନ୍ୟାୟାଳୟ ସିଏ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ଡି ହେଉଛି ସଂସଦ ତ ଆନ୍ସର କ'ଣ ହେବ ହାଇକୋର୍ଟ ନାଇଁ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ କ'ଣ ଯଦି ସଂସଦର କୌଣସି ନିୟମ ବଦଳାଇବାର ଅଛି ବା ବ୍ୟାଖ୍ୟା କରିବାର ଅଛି ସେହି ନିୟମଟି କ'ଣ ପାଇଁ ଅଛି କ'ଣ ତାକୁ କିଏ ବ୍ୟାଖ୍ୟା କରିବ ସୁପ୍ରିମକୋର୍ଟ କରିବ ନେକ୍ସଟ୍ ହେଉଛି ରାଜ୍ୟସଭାର କେତେ ସଦସ୍ୟ ପ୍ରତି ଦୁଇ ବର୍ଷରେ ଅବସର ଗ୍ରହଣ କରିଥାନ୍ତି ତ ରାଇଟ୍ ଆନ୍ସର ହେବ ଏକ ତୃତୀୟାଂଶ ଏକ ତୃତୀୟାଂଶ ତିନି ନେକ୍ସଟ ହେଉଛି ଭାରତୀୟ ସମ୍ବିଧାନର କେତେ ଧାରା ଅନୁସାରେ କେନ୍ଦ୍ରରେ ଏକ ବିଧାନମଣ୍ଡଳ ବ୍ୟବସ୍ଥା ଅଛି ପାର୍ଲାମେଣ୍ଟ ରହିବ ବୋଲି କେଉଁ ଧାରାରେ ଲେଖା ହେଇଛି ଏ ହେଉଛି ସେଭେଣ୍ଟି ୱାନ୍ ବି ହେଉଛି ସେଭେଣ୍ଟି ଟୁ ସିଏ ହେଉଛି ସେଭେଣ୍ଟି ଫୋର୍ ଡି ହେଉଛି ସେଭେଣ୍ଟି ନାଇନ୍ ତ ରାଇଟ୍ ଆନ୍ସର କ'ଣ ହେବ ସେଭେଣ୍ଟି ନାଇନ୍ ନେକ୍ସଟ୍ ହେଉଛି ଜଣେ ରାଜ୍ୟସଭାର ସଦସ୍ୟ କେତେ ଦିନରୁ ଅଧିକ ଦିନ ସଂସଦରେ ଅନୁପସ୍ଥିତ ରହିଲେ ସେହି ସଦସ୍ୟଙ୍କର ସଭ୍ୟ ପଦ ରଦ୍ଦ ହୋଇଥାଏ ଏ ହେଉଛି ତିରିଶ ଦିନ ବି ହେଉଛି ପଇଁଚାଳିଶ ଦିନ ସିଏ ହେଉଛି ଷାଠିଏ ଦିନ ଡି ହେଉଛି ନବେ ଦିନ ତ ରାଇଟ୍ ଆନ୍ସର କ'ଣ ତିରିଶ ଦିନ ବା ଦୁଇ ମାସ କନଷ୍ଟାଣ୍ଟଲି ଜଣେ ଯଦି ଅନୁପସ୍ଥିତ ରୁହନ୍ତି ସଦସ୍ୟ ତାଙ୍କର କ'ଣ ସଭ୍ୟପଦ ରଦ୍ଦ ହୋଇଥାଏ ନେକ୍ସଟ ହେଉଛି ଲୋକସଭାର ମୋଟ ସଭ୍ୟ ସଂଜ୍ଞାର ଡେସ୍କୁ କୋରମ୍ କୁହାଯାଏ ହେଉଛି ଏକ ତୃତୀୟାଂଶ ବି ହେଉଛି ଏକ ପଞ୍ଚମାଂ ସେ ହେଉଛି ଏକ ଦଶମାଂଶି ଏକ ଷୋଡ଼ାଂଶ ତ ରାଇଟ୍ ଆନ୍ସର କ'ଣ ହେବ ଏକ ଦଶମାଂଶ ଦଶ ଭାଗରୁ ଗୋଟେ ଭାଗକୁ ଆମେ କ'ଣ କହିବା କୋରମ୍ କହିବା ସଂସଦର ଲୋକସଭାର ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ଏ ଏ ହେଉଛି ଚାରି ବର୍ଷ ବି ହେଉଛି ପାଞ୍ଚ ବର୍ଷ ସିଏ ହେଉଛି ଛଅ ବର୍ଷ ବି ହେଉଛି ଆଠ ବର୍ଷ ତ ସବୁଠୁ ସିମ୍ପଲ କୋଶ୍ଚିନ୍ ଏଇଟା ପାଞ୍ଚ ବର୍ଷ ତ ସେମିତି ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ରାଜ୍ୟସଭାର କାର୍ଯ୍ୟକାଳ ଛଅ ବର୍ଷ ନେକ୍ସଟ ହେଉଛି ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ କେଉଁଠାରେ ଆଗତ କରାଯାଇପାରିବ ଏ ହେଉଛି ଲୋକସଭାରେ ବି ହେଉଛି ରାଜ୍ୟସଭାରେ ସେ ହେଉଛି ସୁପ୍ରିମକୋର୍ଟରେ ଡି ହେଉଛି ସଂସଦର ଯେକୌଣସି ଗୃହରେ ତ ଏଠି ଦୁଇଟା କୋଶ୍ଚିନ୍ ହେଇପାରିବ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ କ'ଣ ଦରକାର ମହାଭିଯୋଗ ପ୍ରସ୍ତାବ ଦରକାର ସେଇଟା କେଉଁଠି ଆଗତ ହୋଇପାରିବ ସେଇଟା କ'ଣ ଉଭୟ ଗୃହରେ ଆଗତ ହୋଇପାରିବ ସଂସଦର ଯେକୌଣସି ସେ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ ନେକ୍ସଟ୍ ହେଉଛି ରାଷ୍ଟ୍ରପତି କେତେ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିପାରନ୍ତି ଏ ହେଉଛି ଦୁଇ ବି ହେଉଛି ଦଶ ସିଏ ହେଉଛି ବାର ଡି ହେଉଛି ଚଉଦ ତ ରାଇଟ୍ ଆନ୍ସର କ'ଣ ହେବ ବାର ଜଣ ସଦସ୍ୟକୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି ନେକ୍ସଟ ହେଉଛି ଆମ ଦେଶରେ କେଉଁ ପଦାଧିକାରୀ କେନ୍ଦ୍ର ସରକାର ପାଇଁ ଆବଶ୍ୟକ ବେଳେ ଅର୍ଡିନାନ୍ସ ଜାରି କରିଥାନ୍ତି ଏ ହେଉଛି ରାଷ୍ଟ୍ରପତି ବି ହେଉଛି ପ୍ରଧାନମନ୍ତ୍ରୀ ସେ ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ହେଉଛି ବାଚସ୍ପତି ତ ଅର୍ଡ଼ିନାନ୍ସ କି ଜାରି କରିଥାନ୍ତି ଏ ରାଷ୍ଟ୍ରପତି ନେକ୍ସଟ୍ ହେଉଛି ସମ୍ବିଧାନ କେଉଁ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ ଷ୍ଟେଟ୍ ଏମର୍ଜେନ୍ସି ଏ ହେଉଛି ତିନିଶହ ବାବନ ତିନିଶହ ଚଉବନ ତିନିଶହ ଛପନ ତିନିଶହ ଷାଠିଏ ତ ରାଇଟ୍ ଆନ୍ସର କ'ଣ ହେବ ତିନିଶହ ବାବନ ଏ ପର୍ଯ୍ୟନ୍ତ ସତୁରିଟି ଯେଉଁ ରାଜ୍ୟ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇସାରିଛି ନେକ୍ସଟ୍ ହେଉଛି ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନ କେଉଁ ଧାରାରେ ଉଲ୍ଲେଖ ଅଛି ଏ ହେଉଛି ତିନିଶହ ବାବନ ବି ହେଉଛି ତିନିଶହ ଚଉବନ ସି ହେଉଛି ତିନିଶହ ଛପନ ଡି ହେଉଛି ତିନିଶହ ଷାଠିଏ ତା' ରାଇଟ୍ ଆନ୍ସର କ'ଣ ହେବ ତିନିଶହ ଛପନ ଏଠି ମନେ ରଖନ୍ତୁ ତିନିଶହ ଷାଠିଏ ହେଉଛି ଅର୍ଥନୈତିକ ଜାତୀୟ ଜରୁରୀ ପରିସ୍ଥିତି ଯାହାକି ଏ ପର୍ଯ୍ୟନ୍ତ କେବେ ବି ଜାରି ହୋଇନାହିଁ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ବର୍ଷ ପାଇଁ ବଳବତ୍ତର ରହି ରହିପାରିବାର ବ୍ୟବସ୍ଥା ଅଛି ତ କେତେ ବର୍ଷ ରହିପାରିବ ଅପସନ୍ ହେଉଛି ଛଅ ଛଅ ମାସ ବି ହେଉଛି ଏକ ବର୍ଷ ସି ହେଉଛି ଦୁଇ ବର୍ଷ ଦୁଇ ହେଉଛି ତିନିବର୍ଷ ତ ମ୍ୟାକ୍ସିମମ୍ ସର୍ବାଧିକ କେତେ ବର୍ଷ ରହିପାରିବ ତିନି ବର୍ଷ ଆରମ୍ଭ କେତେ ରହିଥାଏ ଛଅ ମାସରୁ ଆରମ୍ଭ ହୋଇଥାଏ ତାହା ବଢ଼ି ବଢ଼ି ତିନି ବର୍ଷ ଯାଏଁ ରହିପାରେ ତ ସର୍ବନିମ୍ନ ହେଉଛି ଛଅ ମାସ ସର୍ବାଧିକ ହେଉଛି ତିନି ବର୍ଷ ନେକ୍ସଟ ହେଉଛି ନିମ୍ନଗତ ମଧ୍ୟରୁ କିଏ ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି ଏ ହେଉଛି ରାଷ୍ଟ୍ରପତି ହେଉଛି ଉପରାଷ୍ଟ୍ରପତି ସିଏ ହେଉଛି ବାଚସ୍ପତି ଡି ହେଉଛି ଉପବାଚସ୍ପତି ତ କିଏ ଅଧ୍ୟକ୍ଷତା କରନ୍ତି ଉପରାଷ୍ଟ୍ରପତି ଲୋକସଭାରେ କିଏ କରନ୍ତି ବାଚସ୍ପତି ନେକ୍ସଟ ହେଉଛି ଦେଶର ଦ୍ୱିତୀୟ ସମ୍ମାନସ୍ପଦ ନାଗରିକ ଭାବେ କିଏ ସମ୍ମାନିତ ଏ ହେଉଛି ରାଷ୍ଟ୍ରପତି ବି ହେଉଛି ଉପରାଷ୍ଟ୍ରପତି ସିଏ ହେଉଛି ପ୍ରଧାନମନ୍ତ୍ରୀ ଡି ହେଉଛି ବାଚସ୍ପତି ତ ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି ତ ଦ୍ୱିତୀୟ ହେଉଛନ୍ତି କି ଉପରାଷ୍ଟ୍ରପତି ନେକ୍ସଟ ହେଉଛି ନିମ୍ନକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ କ'ଣ କହୁଛି ଆଡ଼ମିନିଷ୍ଟ୍ରେସନ୍ ହେଡ଼୍ କିଏ ଅଟନ୍ତି ଏ ହେଉଛି ରାଷ୍ଟ୍ରପତି ବି ହେଉଛି ପ୍ରଧାନମନ୍ତ୍ରୀ ସିଏ ହେଉଛି ବାଚସ୍ପତି ଡିଏ ହେଉଛି କ୍ୟାବିନେଟ୍ ସଚିବ ତ କିଏ ପ୍ରଶାସନିକ ମୁଖ୍ୟ ଅଟନ୍ତି ପ୍ରଧାନମନ୍ତ୍ରୀ ନେକ୍ସଟ ହେଉଛି ନୀତି ଆୟୋଗ ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ତୁଲାଇଥାନ୍ତି ଅପସନ୍ ହେଉଛି ରାଷ୍ଟ୍ରପତି ବି ହେଉଛି ପ୍ରଧାନମନ୍ତ୍ରୀ ସିଏ ହେଉଛି ଅର୍ଥମନ୍ତ୍ରୀ ଡି ହେଉଛି ବାଚସ୍ପତି ତ ନୀତି ଆୟୋଗର ଅଧ୍ୟକ୍ଷ କିଏ ପ୍ରଧାନମନ୍ତ୍ରୀ ନେକ୍ସଟ ହେଉଛି ନିମ୍ନାକ୍ତ ମଧ୍ୟରୁ କେଉଁ ତଥ୍ୟଟି ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ଏ ହେଉଛି ସଂସଦର ମୁଖପାତ୍ର ହେଉଛି ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ସିଏ ହେଉଛି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ଏ ହେଉଛି ଲୋକସଭାର ନେତା ତ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ଭାରତର ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ତ ଏହି ଉକ୍ତିଟି ପ୍ରଯୁଜ୍ୟ ହେବ ନାହିଁ ନେକ୍ସଟ ହେଉଛି ନାଗରିକମାନଙ୍କର ମୌଳିକ ଅଧିକାର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ ଏ ହେଉଛି ଲୋକସଭା ବି ହେଉଛି ରାଜ୍ୟସଭା ଡି ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ଡି ସିଏ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ଡି ହେଉଛି ବିଧାନସଭା ତ ଅଧିକାର ମୌଳିକ ଅଧିକାର ରକ୍ଷାକର୍ତ୍ତା କିଏ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ସି ଅବ ରାଇଟ୍ ଆନ୍ସର ନେକ୍ସଟ୍ ହେଉଛି ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ବା ମତାମତ ଲୋଡ଼ିବା ପାଇଁ ବ୍ୟବସ୍ଥା ରହିଛି ଏ ହେଉଛି ଦୁଇଶହ ଛବିଶ ବି ହେଉଛି ଶହେ ତେୟାଳିଶ ସି ହେଉଛି ଶହେ ଛତିଶ ଡି ହେଉଛି ବତିଶ ତ କେଉଁ ଧାରାରେ ଅଛି ବି ରାଇଟ୍ ଆନ୍ସର କ'ଣ ହେବ ବି ଶହେ ତେୟାଳିଶ ନେକ୍ସଟ୍ ହେଉଛି ସମ୍ବିଧାନର କେଉଁ ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବସ୍ଥା କରିଥାନ୍ତି ଏ ହେଉଛି ବତିଶ ବି ହେଉଛି ଶହେ ଛତିଶ ସି ହେଉଛି ଶହେ ତେୟାଳିଶ ଡି ହେଉଛି ଶହେ ବାଇଶ ଦୁଇଶହ ଛବିଶ ତ ରାଇଟ୍ ଆନ୍ସର କ'ଣ ହେବ ଶହେ ଛତିଶ ନେକ୍ସଟ ହେଉଛି କିଏ ଅର୍ଥ ଆୟୋଗ ଗଠନ କରନ୍ତି ଅର୍ଥ ଆୟୋଗ କିଏ ଗଠନ କରନ୍ତି ଏ ହେଉଛି ପ୍ରଧାନମନ୍ତ୍ରୀ ବି ହେଉଛି ଅର୍ଥମନ୍ତ୍ରୀ ସିଏ ହେଉଛି ରାଷ୍ଟ୍ରପତି ଦୁଇ ହେଉଛି ଅର୍ଥ ସଚିବ ତ କିଏ ଗଠନ କରନ୍ତି ରାଷ୍ଟ୍ରପତି ଅଧ୍ୟକ୍ଷତା କିଏ କରନ୍ତି ପ୍ରଧାନମନ୍ତ୍ରୀ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦରେ ଥରେ ଅନୁମୋଦନ ହେଲେ ଏହା କେତେ କାଳ ପର୍ଯ୍ୟନ୍ତ ବଳବତ୍ତର ରହେ ଏ ହେଉଛି ଏକ ମାସ ବି ହେଉଛି ଦୁଇମା ତିନି ମାସ ସିଏ ହେଉଛି ଛଅ ମାସ ବି ହେଉଛି ତିନି ବର୍ଷ ତ ଗୋଟିଏ ଥର ପାସ୍ ହେଲା ପରେ ତା କ'ଣ ଛଅ ମାସ ଯାଏଁ ବଳବତ୍ତର ରହେ ନେକ୍ସଟ ହେଉଛି କିଏ ଆମ ଦେଶର ଐକ୍ୟ ଓ ସହନ୍ତିର ପ୍ରତୀକ ଏ ହେଉଛି ପ୍ରଧାନମନ୍ତ୍ରୀ ବି ହେଉଛି ରାଷ୍ଟ୍ରପତି ସିଏ ହେଉଛି ବାଚସ୍ପତି ଡି ହେଉଛି ଉପରାଷ୍ଟ୍ର ଉପରାଷ୍ଟ୍ରପତି ତ ଆନ୍ସର କ'ଣ ହେବ ଐକ୍ୟ ଓତିର ପ୍ରତୀକ କିଏ ରାଷ୍ଟ୍ରପତି ନେକ୍ସଟ୍ ହେଉଛି ନିମ୍ନକ୍ତ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପ୍ରଦାନ ପତ୍ର ଲେଖିଥାନ୍ତି ଇସ୍ତଫା କାହାକୁ ଦିଅନ୍ତି ଏ ହେଉଛି ପ୍ରଧାନମନ୍ତ୍ରୀ ବି ହେଉଛି ବାଚସ୍ପତି ସିଏ ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ହେଉଛି ଉପରାଷ୍ଟ୍ରପତି ତ ରାଇଟ୍ ଆନ୍ସର କ'ଣ ହେବ ରାଇଟ୍ ଆନ୍ସର ହେବ ଉପରାଷ୍ଟ୍ରପତି ନେକ୍ସଟ ହେଉଛି ନିମ୍ନତ କେଉଁ ପଦାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି ପାଇନଥାନ୍ତି ପଚାର୍ଛି ଏ ହେଉଛି ମହାଧିବକ୍ତା ବି ହେଉଛି ନିର୍ବାଚନ ଆୟୋଗର ଆୟୁକ୍ତ ସେ ହେଉଛି ମୁଖ୍ୟମନ୍ତ୍ରୀ ବି ହେଉଛି ପ୍ରଧାନମନ୍ତ୍ରୀ ତ କିଏ ନିଯୁକ୍ତି ହୋଇନଥାନ୍ତି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କାହା ଦ୍ଵାରା ନିଯୁକ୍ତି ହୁଅନ୍ତି ରାଜ୍ୟପାଳ ଦ୍ୱାରା ନେକ୍ସଟ ହେଉଛି କିଏ ଲୋକସଭାରେ ଅଧ୍ୟକ୍ଷତା କରିଥାନ୍ତି ଏ ହେଉଛି ପ୍ରଧାନମନ୍ତ୍ରୀ ବି ହେଉଛି ରାଷ୍ଟ୍ରପତି ସେ ହେଉଛି ବାଚସ୍ପତି ଉପରାଷ୍ଟ୍ରପତି ତ କିଏ ଅଧ୍ୟକ୍ଷତା କରନ୍ତି ବାଚସ୍ପତି ନେକ୍ସଟ କୋଶ୍ଚିନ୍ ହେଉଛି କେନ୍ଦ୍ର ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା ଗୃହର ସଦସ୍ୟ ସଂଖ୍ୟାର କେତେ ପ୍ରତିଶତ ରହିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି ଅପସନ୍ ହେଉଛି ପଚିଶ ବି ହେଉଛି କୋଡ଼ିଏ ସିଏ ହେଉଛି ପନ୍ଦର ଡି ହେଉଛି ବାର ତ କେତେ ପ୍ରତିଶତ ରହିବ ପନ୍ଦର ପ୍ରତିଶତ ପାଞ୍ଚଶହ ପଚାଶର ପନ୍ଦର ପ୍ରତିଶତ ରହିବ ମନ୍ତ୍ରିମଣ୍ଡଳ ସଂଖ୍ୟା ନେକ୍ସଟ ହେଉଛି ବର୍ତ୍ତମାନ କେନ୍ଦ୍ରଶାସିତ କେନ୍ଦ୍ରଶାସିତ ଅଞ୍ଚଳରୁ କେତେଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହେଉଛନ୍ତି ଏ ହେଉଛି ଅଠର ଜଣଛି ପନ୍ଦର ଜଣ ସିଏ ହେଉଛି ତେର ଜଣ ଡିଉଛି ବାର ଜଣ ତ ରାଇଟ୍ ଆନ୍ସର କ'ଣ ହେବ ବର୍ତ୍ତମାନ ପର୍ଯ୍ୟନ୍ତ ତେର ଜଣ ଏହି ଆନ୍ସରଟି ଚେଞ୍ଜ ହେବ ଭବିଷ୍ୟତରେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସାତଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା ମାତ୍ର ଏବେ ଦୁଇଟି ଏଡ଼୍ ହେଲା कन कन दुईटी काश्मीर आउ ल त लोक लोकसभाको मध्येज निर्वाचित हे सो फ्युचरे संख्याटी चेंज हे नेक्स्ट हौ लोकसभा सर्वाधिक केतेज निर्वाचित सभ्य र सम्विधान पैँचासी डिहे पाँचश सतचालिस सिच्छ पाँचश डी डिहे पाँचश सी हव पाचश पचाश डी हव पाचश बावन त्या रईट आनसर कण हव सी पाचश पच नेक्स्ट होती ओडीशु कतोटी लोकसभा आसन संरक्षित रिचे अपशन हवची नीची दस सी हजे बारशी चौदा तर देखतो ओडीशार लोकसभा आसन होती कतोटी एकोश्टी ସେଥି ଭିତରୁ ନଅଟି ସଂରକ୍ଷିତ ହୋଇ ରହିଛି ଆଉ ଦଶଟି ଜେନେରାଲ ଲୋକମାନଙ୍କ ପାଇଁ ଅଛି ତ ଆନ୍ସର କ'ଣ ହେବ ନ ହଁ ନଅଟି ହେଉଛି ସଂରକ୍ଷିତ ସିଟ୍ ବା ଆସନ ନେକ୍ସଟ୍ ହେଉଛି ଓଡ଼ିଶାରୁ ସର୍ବାଧିକ କେତେଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଆନ୍ତି ରାଜ୍ୟସଭାକୁ କେତେଜଣ ରହନ୍ତି ଏ ହେଉଛି ଏକୋଇଶ ବି ହେଉଛି ଅଠରଅଶୀ ହେଉଛି ବାରଟି ହେଉଛି ଦଶ ତ କେତେଜଣ ଦଶ ଜଣ ନେକ୍ସଟ୍ ହେଉଛି ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରିଥାନ୍ତି ଏ ହେଉଛି ରାଷ୍ଟ୍ରପତି ବି ହେଉଛି ବାଚସ୍ପତି ସିଏ ହେଉଛି ଉପରାଷ୍ଟ୍ରପତି ଡି ହେଉଛି ପ୍ରଧାନମନ୍ତ୍ରୀ ତ କ'ଣ ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରନ୍ତି ଉପରାଷ୍ଟ୍ରପତି ଲୋକସଭାର ଅଧିବେଶନ କିଏ ଆହ୍ୱାନ କରନ୍ତି ବାଚସ୍ପତି ଫର୍ ଏକ୍ଜାମ୍ପଲ ଆଉ ଥରେ ଗୋଟେ ଲୋକସଭା ପ୍ଲସ୍ ରାଜ୍ୟସଭା ଦୁଇଟାକ ଯଦି ମିଳିତ ଅଧିବେଶନ ହେବ ତାକୁ କିଏ ଆହ୍ୱାନ କରିବେ ରାଷ୍ଟ୍ରପତି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ମିଳିତ ଅଧିବେଶନ ଦୁଇ ଜଣଙ୍କ ଦୁଇଟାକ ଅଧିବେଶନ ଦୁଇଟାକ ସଂସଦର ଯେତେବେଳେ ବସିବ ଲୋକସଭା ରାଜ୍ୟସଭା ତାକୁ ଆହ୍ୱାନ କିଏ କରି ରାଷ୍ଟ୍ରପତି ନେକ୍ସଟ ହେଉଛି ଉପାଧ୍ୟକ୍ଷ ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସଦ ସଂସଦରୁ ନିର୍ବାଚିତ ହୋଇଥାନ୍ତି ଏ ହେଉଛି ଲୋକସଭା ବି ହେଉଛି ରାଜ୍ୟସଭା ସେ ହେଉଛି ବିଧାନସଭା ଡି ହେଉଛି ଲୋକସଭା ଆଉ ରାଜ୍ୟସଭା ରାଜ रईट आंसर कौन बी आंसर राज्यसभा नेक्स्ट हूँ अर्थ जी था को राज्यसभा प्राप्ति दिन ठार्व के अनुमोदन करने बांछन जो अर्थ बिल होता है केपसन हो दस दिन बी हूँ बार दिन सी हो चौदह दिन डी षोलह दिन तो मैक्सिमम केते दिन रखिपारे चौदह दिन तो आंसर कौन हम सी हे रईट आंसर ফ্ৰেণ্ডছ এতিয়া শেষ হ'ল আজিৰ চেকচন ফ্ৰেণ্ডছ আপোনাৰ কোচ্চন সব কেমি লাগিল কমেণ্ট কৰি নিশ্চিত কয়ে আপোনাৰ স্ক'ৰ কেতে হৈ তাহবে থেংক ফৰ ৱাচিং